ନିଝୁମ ରାତି। ଆଜି ବି ମନେ ପଡ଼େ ସେ ନିଝୁମ ରାତି। ଏ କାହାଣୀ ହେଉଛି ସିଦ୍ଧାର୍ଥର। ସିଦ୍ଧାର୍ଥ ଗୋଟେ ପୋଷ୍ଟମାଷ୍ଟର ଜବ୍ କରୁଥାଏ ମଣିପୁର ଗ୍ରାମରେ। ସେଇଟା ବି ନୂଆ ନୂଆ କରେ। ମଣିପୁର ଛୋଟିଆ ଗ୍ରାମଟେ, ସେତେ ବି ବଡ଼ ନୁହଁ। କିଛି ସୁବିଧା ନଥାଏ ସେ ଗାଁରେ। ଛୋଟିଆ ମୋଟିଆ ଜିନିଷ କିଣିବା ପାଇଁ ବି 10 କିଲୋମିଟର ବାହାରକୁ କଲେଜ ମିଳିପାରିବ। ଆଉ ଏମିତିରେ ନୂଆ ନୂଆ କରି ସିଦ୍ଧାର୍ଥ ଆସିଥାଏ ନିଜ ଡ୍ୟୁଟି କରିବା ପାଇଁ ମଣିପୁର। ଗାଁ ଲୋକକୁ ବି ଠିକ୍ରେ ଜାଣିପାରୁନଥାଏ ସିଦ୍ଧାର୍ଥ। କ'ଣ କରିବ କ'ଣ ନାହିଁ କିଛି ବୁଝିପାରୁନଥାଏ। ସେ ଗାଁରେ ସବୁ ଥାଏ, ଯେମିତିକି କରେଣ୍ଟ ଆଉ ନେଟୱାର୍କ, କିନ୍ତୁ କାହିଁକି କେଜାଣି ସିଦ୍ଧାର୍ଥର ମନ ସେଇଠି ଜମା ଲାଗୁନଥାଏ। ଏମିତି ହଉ ହଉ ଅଫିସରେ 3 ଦିନ ଛୁଟି ମିଳିଗଲା। ଏମିତିରେ ବି ସିଦ୍ଧାର୍ଥକୁ ବାହାନା ଦରକାର ପଡ଼ୁଥାଏ ସେ ଗାଁଠୁ ବାହାରି ଯିବା ପାଇଁ। 3 ଦିନ ଛୁଟିରେ ସିଦ୍ଧାର୍ଥ ଭାବିଲା ନିଜ ଘରକୁ ଯିବ। ଡ୍ୟୁଟି ସରିଲା ଆଉ ଜଲ୍ଦି ଜଲ୍ଦି ବାହାରି ପଡ଼ିଲା ସିଦ୍ଧାର୍ଥ ଘରକୁ ଯିବା ପାଇଁ। କିନ୍ତୁ ବାହାରୁ ବାହାରୁ ରାତ୍ର 8ଟା ହେଇଯାଉଥାଏ। ଆଉ ସବୁଠୁ ବଡ଼ ପ୍ରୋବ୍ଲେମ୍ ଥିଲା ସିଦ୍ଧାର୍ଥ ପାଇଁ କି ତା'ର ନିଜର କୌଣସି ବାଇକ୍ କି ସାଇକେଲ ବି ନଥାଏ ସେଇ ମଣିପୁର ଗ୍ରାମରୁ ବାହାରି ଅନ୍ୟ ଗାଁକୁ ଯିବା ପାଇଁ। ନା ତ ସିଦ୍ଧାର୍ଥ ପାଖରେ ଯିବା ଆସିବା ପାଇଁ କିଛି ସୁବିଧା ଅଛି, ନା ତ ସେଇ ମଣିପୁର ଗ୍ରାମରେ କିଛି ଅଟୋ କି ରିକ୍ସା ଥାଏ। ସେ ମଣିପୁର ଗ୍ରାମରେ ସନ୍ଧ୍ୟା 6ଟା ହେଲେ ସବୁ ଗାଡ଼ି ଅଟୋ ବନ୍ଦ। ଏମିତିରେ କାହା ବାଇକ୍ ଆଉ କାହା ସାଇକେଲ ଲିଫ୍ଟ ମାଗି ସିଦ୍ଧାର୍ଥ 8 କିଲୋମିଟର ଯାଏଁ ଚାଲି ଯାଉଥାଏ। ମାତ୍ର ଆଉ 2 କିଲୋମିଟର। 2 କିଲୋମିଟର ଗଲେ ଯାଇ ସିଦ୍ଧାର୍ଥ ପାଖ ଗାଁରେ ପହଞ୍ଚି ପାରିବ, ଯେଉଁ ଗାଁରେ ଟ୍ରେନ୍ ଆଉ ବସ୍ର ସୁବିଧା ରହିଥାଏ। ଅବଶ୍ୟ ସିଦ୍ଧାର୍ଥର ଘର ଆଉ ମଣିପୁରର ଡିଷ୍ଟାନ୍ସ ମାତ୍ର 100 କିଲୋମିଟର। କିନ୍ତୁ କାହିଁକି କେଜାଣି ସିଦ୍ଧାର୍ଥକୁ ସେ ମଣିପୁର ଗାଁ ଜମାରୁ ବି ପସନ୍ଦ ଆସୁନଥାଏ। ମାତ୍ର ଆଉ 2 କିଲୋମିଟର ଥାଏ ଅନ୍ୟ ଗାଁରେ ପହଞ୍ଚିବାକୁ। ଆଉ ସେତକ ବେଳକୁ ରାତ୍ର 10ଟା ହେଇଯାଉଥାଏ। ଆଉ 2 କିଲୋମିଟର ସିଦ୍ଧାର୍ଥ ବାଧ୍ୟ ହୋଇ ଚାଲି ଚାଲି ଯାଉଥାଏ ସେଇ ସୁନସାନ ରାତିରେ। ମନରେ ପ୍ରବଳ ଭୟ ଥାଏ, କାରଣ ସିଦ୍ଧାର୍ଥ ଅନ୍ଧାର ରାତି ଆଉ ଡାହାଣୀ ଭୂତ କଥା ଶୁଣିଲେ ବହୁତ ଡରେ। ସିଦ୍ଧାର୍ଥ ଆଉ କିଛି ନ ଭାବି ଫୋନ୍ କରିଲେ ସେ ବସ୍ କଣ୍ଡକ୍ଟରକୁ। ଆଉ ମନେ ମନେ ଭାବିଲା, ଯାହା ହଉ ବସ୍ କଣ୍ଡକ୍ଟରର ନମ୍ବର କେତେ କାମରେ ଆସିଲା ଏବେ। ଫୋନ୍ ରିସିଭ୍ କରି କହିଲା ସେ କଣ୍ଡକ୍ଟର, ସାର୍ ବସ୍ ତ 11ଟାରେ ଛାଡ଼ିଥାନ୍ତା, କିନ୍ତୁ ବସ୍ର ଟାୟାର ଟିକେ ଚେଞ୍ଜ କରିବାକୁ ପଡ଼ିବ। 11ଟା ଅଧେ କି 11ଟା 45ରେ ବସ୍ ଛାଡ଼ିବ ଆମେ। ସିଦ୍ଧାର୍ଥ କହିଲା, ହଁ ହଁ ମୁଁ ଚାଲି ଚାଲି ଯାଉଛି ତୁମ ବସ୍ ପାଖକୁ। ବସ୍ କଣ୍ଡକ୍ଟର କହିଲା, ଆଜ୍ଞା ଆପଣ ଏବେ କେଉଁଠି ଅଛନ୍ତି କି? ସିଦ୍ଧାର୍ଥ କହିଲା, ଏଇ ମଣିପୁରରୁ ବାହାରୁଛି। ବସ୍ କଣ୍ଡକ୍ଟର କହିଲା, ଆପଣ ଆସନ୍ତୁନି ସାର୍, ଲେଟ୍ ହେଇଯିବ। ବସ୍ ବାହାରିଲା ବେଳକୁ ଆମେ ସେଇ ରାସ୍ତାର ସର୍ଟକଟ୍ ଦେଇ ହିଁ ଆସିବୁ, ଆପଣ ସେଇଠି ୱେଟ୍ କରନ୍ତୁ। ଏତିକି କହି ବସ୍ କଣ୍ଡକ୍ଟର ଫୋନ୍ କାଟିଦେଲା। ସିଦ୍ଧାର୍ଥ ଫୋନ୍ ଦେଖିଲା, 10:30 ହେଇଛି, ମାନେ ଆଉ 1 ଘଣ୍ଟା ବସ୍କୁ ୱେଟ୍ କରିବାକୁ ପଡ଼ିବ। ସିଦ୍ଧାର୍ଥ ଫୋନ୍ ଧରି ଟାଇମ୍ ପାସ୍ କରୁଛି ସତ, କିନ୍ତୁ ମନରେ ପୁରା ଭୟ, କାଳେ କେଉଁ ଡାହାଣୀ ଆସି ତାକୁ ଡରେ ହଇରାଣ କରିବ। ସିଦ୍ଧାର୍ଥ ମନେ ମନେ କହିବାରେ ଲାଗିଲା, ଯାହା ହଉ ଏ ଗାଁରେ ନେଟୱାର୍କ ଆଉ କରେଣ୍ଟର ସୁବିଧା ଅଛି, ନହେଲେ ମୋ ପରି ମଣିଷ ଯିଏକି ହ୍ୱାଟ୍ସଆପ୍ ଆଉ ଇନଷ୍ଟା ରିଲ୍ ନ ଦେଖିଲେ ଦିନ ସରେନା, ସେପରି ମଣିଷ କେମିତି ରହିପାରିଥାନ୍ତା କେଜାଣି। ଏମିତି ମୋବାଇଲ ଧରି ଧରି ହ୍ୱାଟ୍ସଆପ୍ରେ ସାଙ୍ଗମାନଙ୍କ ସହିତ ଚାଟ୍ ଆଉ ଇନଷ୍ଟାରେ ରିଲ୍ ଦେଖୁଥାଏ ସିଦ୍ଧାର୍ଥ। ସିଦ୍ଧାର୍ଥର ନଜର ଆଉ ତା ମୋବାଇଲର ଚାର୍ଜ ପରସେଣ୍ଟେଜ ଉପରେ ପଡ଼ିନଥାଏ। ଦେଖୁ ଦେଖୁ ସିଦ୍ଧାର୍ଥ ଫୋନ୍ର ଚାର୍ଜ ମାତ୍ର 20% ହେଇଥାଏ। ହଠାତ୍ ନଜର ପଡ଼ିଲା ସିଦ୍ଧାର୍ଥର ତା ଫୋନ୍ର ଚାର୍ଜିଂ ପରସେଣ୍ଟେଜ ଉପରେ। ଆଉ କହିବାରେ ଲାଗିଲା, ଆରେ ମାତ୍ର 20% ଚାର୍ଜ ଅଛି, ଏବେ ମୁଁ ମୋର ବାକି 30 ମିନିଟ୍ କେମିତି କାଟିବି? ବାସ୍ ଏମିତି ହିଁ ଭାବୁଥାଏ। ଆଉ ସେହି ସମୟରେ ହଠାତ୍ ବର୍ଷା ପଡ଼ିବାରେ ଲାଗିଲା। ସିଦ୍ଧାର୍ଥ ମନେ ମନେ ଭାବିଲା, କେଉଁଠି ଗୋଟିଏ ଛାତ ଥିବା ଜାଗା ମିଳିଲେ ସେ ସେଠି ଛିଡ଼ା ହେଇ ବର୍ଷା ଦାଉରୁ ମୁକ୍ତି ପାଇଯାଇଥାନ୍ତା। ଏମିତି ଦେଖୁ ଦେଖୁ ସିଦ୍ଧାର୍ଥର ନଜର ଗୋଟେ ଛାତ ପଡ଼ିଥିବା ଭଙ୍ଗା ଘର ଉପରେ ପଡ଼ୁଥାଏ।
ସିଦ୍ଧାର୍ଥ ଧାଇଁ ଧାଇଁ ଯାଉଥାଏ ସେ ଭଙ୍ଗା ଘର ପାଖକୁ। କିନ୍ତୁ ପାଖକୁ ଯାଇ ଦେଖିଲା ବେଳକୁ ସେ ଭଙ୍ଗା ଘରେ କିଏ ଜଣେ ଛିଡ଼ା ହେଇଛି, ସେଇଟା ବି ଚୁଟି ମେକୁଳା କରି। ସିଦ୍ଧାର୍ଥ ପୁରା ଡରିଯାଏ। କିନ୍ତୁ ସେ ବା କ'ଣ କରିପାରିବ? ଯଦି ସେ ଭଙ୍ଗା ଘରକୁ ଯାଏ ତେବେ ମନରେ ସନ୍ଦେହ ଯେ ସେ କିଏ ଛିଡ଼ା ହେଇଛି। ଆଉ ଯଦି ନ ଯିବ ତାହେଲେ ବର୍ଷାରୁ ସେ ମୁକ୍ତି କେମିତି ପାଇପାରିବ? ସିଦ୍ଧାର୍ଥ ପୁରା ଦ୍ୱନ୍ଦ୍ୱରେ ପଡ଼ିଯାଇଥାଏ। ଆଉ ସେ ଡରି ଡରି ଯାଇ ସେ ଭଙ୍ଗା ଘରକୁ ଯାଏ ବର୍ଷା ଦାଉରୁ ମୁକ୍ତି ପାଇଁ। ଭଙ୍ଗା ଘରେ ସିଦ୍ଧାର୍ଥ ଗଲା ସତ, କିନ୍ତୁ ମନରେ ପ୍ରବଳ ଭୟ। ଖାଲି ଗୋଟିଏ ପ୍ରଶ୍ନ ହିଁ ସିଦ୍ଧାର୍ଥ ଭାବୁଥାଏ, ସେ କିଏ? କାହିଁକି ଏଠି ଛିଡ଼ା ହେଇଛି? ସେ ଆଉ ଡାହାଣୀ କି ଭୂତ ନାହିଁ ତ?